ଏଗୁଡ଼ାକ ଅତି ଶସ୍ତା ହେଇଯାଉଛି ନବୀନ ପଟ୍ଟନାୟକ ସତିକି ତାଙ୍କ ପୈତୃକ ପଇସା ସବୁ ହେଉଛି କି ତମେ ଭାରତ ପ୍ରଧାନମନ୍ତ୍ରୀରେ ମାରିବନି ଯାହା ଚଳଚାଳ ମନ୍ତ୍ରୀରେ ମାରିବନି ଖାଲି କେବଳ ତମରି ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ କରାହେଉଛି ଆମର ଆପତ୍ତି ନାହିଁ ବ୍ୟୁଟିଫିକେସନ୍ ହେଉଛି କଲର ହେଉଛି ଚିତ୍ର ପଡ଼ୁଛି ଲାଇଟ୍ ଲାଗୁଛି ଗଛ ପତା ହେଉଛି ରଙ୍ଗ ବୋଳା ହେଉଛି ଆମେ ରାଜି ଯେହେତୁ ଆମର ୱାର୍ଲଡ କପ୍ ହେଉଛି ହେବା ଦରକାର ଆଉ ତମେ ଖାଲି ବିଜୁ ପଟ୍ଟନାୟକ ତମ ନେତାଙ୍କର ମୁହଁ ମାରିବ ହରେକୃଷ୍ଣ ମହତାବ ରାଜଧାନୀ କରିଛନ୍ତି ତାଙ୍କ ମୁହଁ ନାହିଁ ପଣ୍ଡିତ ଜବାହରଲାଲ ନେହେରୁ ରାଜଧାନୀ କରିଛି ତାଙ୍କ ମୁହଁ ନାହିଁ ଏଡ଼େ ବଡ଼ ଭୁବନେଶ୍ୱର ସହର କରିଛି ଜାନି ପଟେ ତାଙ୍କ ମୁହଁ ନାହିଁ କୋଉଠି ଗୋଟେ ମରା ହେଇନି ଉଡ଼ାନ ଯୋଜନା ମାଧ୍ୟମରେ ବିମାନ ଚାଲିଲା ଉଭୟ କେନ୍ଦ୍ର ରାଜ୍ୟ ସହଯୋଗିତାରେ କେନ୍ଦ୍ର ଚାହିଁଲେ ଉଠିଥାନ୍ତା କେବଳ ତମରି ଫଟୋ ମାରି ଦେଇଛ ସବୁ ତମେ ଏଇନା ହକି ୱାର୍ଲଡ କପ୍ ହେଉଛି କାହା ଫଟୋ ଅଛି କେବଳ ନବୀନଙ୍କ ଫଟୋ ହଁ ଏଇଭଳିଆ ଆଉ କ'ଣ ତାଙ୍କର କ'ଣ ଅଛି ଆଉ କ'ଣ ଅଛି ଏତେ ଫଟୋ କାହିଁ ମରା ହେଉଛି ଏତେ ଫଟୋ ଚାରିଆଡ଼େ ମରା ହେଇଛି କ'ଣ ପାଇଁ ତମେ ଗୋଟେ କେଉଁ ରେସରେ ଠିଆ ହେଇଯାଉନ ହକି ନବୀନ ବାବୁ ଗୋଟେ ପରିସ୍ରାଗାରରେ ଠିଆ ହେଇଯାଉନ ହକି ନବୀନ ବାବୁ କେଉଁଠି ଝାଡ଼ା ବସ୍ତ ବନେଇବ ହକି ନବୀନ ବାବୁ ଏ ତ ଗୋଟେ ଚାଲିଛି ସମୟ ଆଉ କ'ଣ କରିବା ସେ ଯାହା ହଉ ୱାର୍ଲଡ କପ୍ ହେଉଛି ୱେଲକମ୍ ଆହୁରି ସୌନ୍ଦର୍ଯ୍ୟକରଣ କର କିନ୍ତୁ ଏକତରଫା କରନି ପୈତୃକ ସମ୍ପତ୍ତି ଖର୍ଚ୍ଚ କରୁନ ଓଡ଼ିଶା ସରକାର ଗରିବ ଲୋକଙ୍କ ପଇସା